ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ବିଜେପିର ପଦଯାତ୍ରା। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏହି ପଦଯାତ୍ରା ଆରମ୍ଭ କରାଯାଇଛି ଏବଂ ସିଧାସଳଖ ଲିଙ୍ଗରାଜ ମନ୍ଦିର, ଗୋସାଗରେଶ୍ୱର ମନ୍ଦିର ଦେଇ ବିନ୍ଦୁସାଗର ଦେଇ ବର୍ତ୍ତମାନ କେଦାରଗୌରୀ ଅଭିମୁଖେ ପଦଯାତ୍ରା ଯାଉଛି। ଏବଂ ପଦଯାତ୍ରାର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ବର୍ତ୍ତମାନ ସହରକୁ ଏକ ପ୍ରକାର ନୂଆ ନବକଳେବର ଦିଆଯାଉଛି, କିନ୍ତୁ ଇଏ ଯେଉଁ ଐତିହ୍ୟ ସଂସ୍କୃତିର ପରିଚୟ ବହନ କରୁଛି ମନ୍ଦିର ମାଳିନୀ ସହର, ତାର ପୁନରୁଦ୍ଧାର କାର୍ଯ୍ୟ କରାଯାଉନାହିଁ। ଏବଂ ସିଧାସଳଖ ଆମେ ଯିବା, ଭୁବନେଶ୍ୱର ଜିଲ୍ଲା ବିଜେପିର ସଭାପତି ବାବୁ ସିଂ ମଧ୍ୟ ଅଛନ୍ତି। ଆଜ୍ଞା, ଇଏ ଯେଉଁଭଳି ଭାବରେ କରାଯାଉଛି ବର୍ତ୍ତମାନ ହକି ପାଇଁ ସାରା ସହରକୁ ବର୍ତ୍ତମାନ ଚିକ୍କଣ କରାଯାଉଛି ଏବଂ ନବକଳେବର ଦିଆଯାଉଛି, କିନ୍ତୁ ଆପଣଙ୍କର ଇଏ ଦାବି କାହିଁକି? ଇଏ ଏଇ ସମୟରେ ଏଭଳି ପଦଯାତ୍ରା ଆଭିମୁଖ୍ୟ କ'ଣ? ନାଇଁ ଦେଖନ୍ତୁ, ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର, ସାରା ବିଶ୍ୱରେ ପ୍ରଭୁ ଲିଙ୍ଗରାଜ ପ୍ରସିଦ୍ଧ ଏବଂ ଏ ମନ୍ଦିର ହଜାର ହଜାର ବର୍ଷ, କେବଳ ଲିଙ୍ଗରାଜ ମନ୍ଦିର ନୁହଁ, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଆପଣ ରାଜାରାଣୀ ମନ୍ଦିର ଦେଖନ୍ତୁ, ଏପଟେ ଗୋସାଗରେଶ୍ୱର ମନ୍ଦିର ଦେଖନ୍ତୁ, ମାଉସୀ ମା ମନ୍ଦିର ଦେଖନ୍ତୁ, ଏବଂ ଯେଉଁଠି ଯେଉଁଠି କପିଳେଶ୍ୱର ମନ୍ଦିର ଦେଖନ୍ତୁ, ସୂକ୍ଷ୍ମେଶ୍ୱର ମନ୍ଦିର ଦେଖନ୍ତୁ, ଭୀମେଶ୍ୱର ମନ୍ଦିର ଦେଖନ୍ତୁ, ସବୁ ଶହେ ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର। କିନ୍ତୁ ଦୁଃଖର କଥା, ସେ ମନ୍ଦିରର ସୁରକ୍ଷା ଆଜି ପର୍ଯ୍ୟନ୍ତ କରାଯାଉନାହିଁ ଠିକ୍ ଭାବରେ, ଏବଂ ମନ୍ଦିର ପାଖରେ ବହୁତ ଗୁଡ଼ିଏ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀର ଅବସ୍ଥା ନ କହିବା ଭଲ। ପୁଷ୍କରିଣୀରେ ଗାଧେଇବା ତ ଦୂର କଥା, ସେଠି ଗୋଡ଼ ପୁରେଇବାକୁ ଲୋକମାନେ ଯାଉନାହାନ୍ତି। ଗୋଟେ କେଦାରଗୌରୀ ବହୁ ପ୍ରସିଦ୍ଧ ମା ଗୌରୀଙ୍କ ମନ୍ଦିର, ପୁରୁଣା ଭୁବନେଶ୍ୱର, କାହିଁକି ସାରା ଭୁବନେଶ୍ୱର ବାସୀଙ୍କର ଭାବବେଗ ସାଙ୍ଗରେ ଜଡ଼ିତ ସେ ମନ୍ଦିର। ସେ ମନ୍ଦିରର ପାଣି ଲୋକ ଔଷଧୀୟ ପାଣି ଭାବରେ ବ୍ୟବହାର କରୁଥିଲେ, ସେ ପାଣି ବର୍ଷକୁ ଥରେ ନିଲାମ ମଧ୍ୟ ହେଉଥିଲା, ଆଜି ସେ ପାଣିରେ ଗାଧେଇବାକୁ ଲୋକ ଯାଉନାହାନ୍ତି, ଏଭଳି ଅପରିଷ୍କାର ହେଇଛି। ହଜାର ହଜାର କୋଟି ଟଙ୍କା ସେ ପାଇଁ, ହଜାର ହଜାର କୋଟି ଟଙ୍କା ମଧ୍ୟ ବ୍ୟୟ କରାଯାଇଛି, କିନ୍ତୁ ଯଥା ପୂର୍ବମ ତଥା ପରମ ସେଇ ନ୍ୟାୟରେ ସରକାର ନିଦା ବିଷ୍ଣୁ ସାଜିକି ଶୋଇଯାଇଛନ୍ତି। ଏଠି ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲା ବେଳେ 23 ବର୍ଷ ତଳେ ଏଠି କହିକି ଯାଇଥିଲେ, ଏ ହେବ ପୁରୁଣା ଭୁବନେଶ୍ୱର ମୋର ଡ୍ରିମ୍ ପ୍ରୋଜେକ୍ଟ। 23 ବର୍ଷ ଭିତରେ ତାଙ୍କର ଡ୍ରିମ୍, ତାଙ୍କର ସ୍ୱପ୍ନ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ। ସହର ତ ବର୍ତ୍ତମାନ ନୂଆ ରୂପ ପାଉଛି, ସହର କେବଳ ରଙ୍ଗରେ ଚକାଚକ୍ୟ ହେଉଛି। ଯୋଉ କଥା ବିଶ୍ୱକପ୍ ହକି ପାଇଁ, ବିଶ୍ୱକପ୍ ହକିକି ଆମେ ସ୍ୱାଗତ କରୁଛୁ, ମାତ୍ର ଲୋକଙ୍କୁ ନାଲି ଆଖିରେ ନାଲି ଚଷମା ଦେଖାଇକି ଯୋଉ ରଙ୍ଗ, ନାଲି ନେଳିର ରଙ୍ଗ ବୋଳୁଛନ୍ତି, ଶହ ଶହ କୋଟି ଟଙ୍କା ମାରି ଚାଲିଛନ୍ତି। ଏବଂ କୋଉଠି ଆପଣମାନେ ଦେଖିବେ, ଗତ ଥର ମଧ୍ୟ ସେଇ ଏହା ହେଇଥିଲା, ଗୋଟିଏ ବର୍ଷରେ ରଙ୍ଗ ଛାଡି ଯାଇଥିଲା, ସିଂହ ଆଉ ନୀଳବର୍ଣ୍ଣ ଶୃଗାଳର ରୂପ ଆପଣମାନେ ଦେଖିଥିଲେ, ଏବେ ମଧ୍ୟ ସେଇଆ ଚାଲିଛି। କେବଳ ବାହାର କଣ୍ଟ୍ରାକ୍ଟରଙ୍କୁ ପୋଷା ହେଉଛି, ବାହାର କଣ୍ଟ୍ରାକ୍ଟର, ରାଜ୍ୟ ବାହାରର କଣ୍ଟ୍ରାକ୍ଟର ଆସିକି ପୋଷା ହେଉଛନ୍ତି। ତେଣୁ ଦୁଃଖର ବିଷୟ, ଯୋଉ କଥା ତମେ କରୁଛ ଯଦି ସ୍ଥାୟୀ ଭାବେ ନ କରିବ, ଏ ଶହ ଶହ କୋଟି ଟଙ୍କା ଆମ ମାନଙ୍କର ଟ୍ୟାକ୍ସ ଦିଆ ହେଇଛି, ଟ୍ୟାକ୍ସ ଟଙ୍କାରେ ହେଇଛି ଏହା। ତେଣୁ ଦୁଃଖର ବିଷୟ, ଆମ ଟଙ୍କାକୁ ଯେଉଁଭଳି ଭାବରେ ଆପଣମାନେ ନଷ୍ଟ କରୁଛନ୍ତି, ଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଆମର ଟ୍ୟାକ୍ସ ଟଙ୍କାକୁ, ସେ ଟଙ୍କାରେ ଅଲଗା ନିର୍ମାଣ କରାଯାଇପାରିଥାନ୍ତା, ଅସ୍ଥାୟୀ ଭାବେ କେବଳ କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ, ରାଜ୍ୟ ବାହାରର କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ ଏ ଯେଉଁ ରାଜ୍ୟ ସରକାରଙ୍କ ନୀତି, ଏ ନୀତିକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ ପୁରୁଣା ଭୁବନେଶ୍ୱରର ଐତିହ୍ୟ କେମିତି ବଜାୟ ରହିବ, ପୁରୁଣା ଭୁବନେଶ୍ୱରର ଐତିହ୍ୟ କେମିତି ଫେରି ପାଇବ, ସେ ଐତିହ୍ୟକୁ ଆମେ ସୁରକ୍ଷା ଦେବାର ଦାୟିତ୍ୱ ମଧ୍ୟ ଆମର, ଏ ରାଜ୍ୟ ସରକାରଙ୍କର ମଧ୍ୟ। ରାଜ୍ୟ ସରକାର ନିଦା ବିଷ୍ଣୁ ଭାବରେ ଶୋଇଛନ୍ତି, ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏକ କଡ଼ା ପଦକ୍ଷେପ ବା କଡ଼ା ଆନ୍ଦୋଳନ ଜାରି ରଖିବ। ଆଜି ଯୋଉ ଇଏ ପଦଯାତ୍ରା ଡେଲିଭରି କରାଯାଉଛି, କୋଉଠି ନା କୋଉଠି କୁହାଯାଉଛି ଯେ ହକି ଗୋଟେ ବିଶ୍ୱସ୍ତରୀୟ, ବିଶ୍ୱସ୍ତରରେ ନିଜର ପରିଚୟ ପହଞ୍ଚିଲାଣି ଓଡ଼ିଶା, ଏବଂ ଏଭଳି ସ୍ଥଳରେ ଆପଣ କହୁଛନ୍ତି ଐତିହ୍ୟର ସୁରକ୍ଷା ଦିଆଯାଉ, ରାଜ୍ୟ ସରକାର ତ ଐତିହ୍ୟ କରିଡର ମଧ୍ୟ ଘୋଷଣା କଲେଣି। ଦେଖନ୍ତୁ, 23 ବର୍ଷ ଭିତରେ ଯେତେ ପାପ କରିଛନ୍ତି ସବୁ କଣ ହକି ନାଁରେ ଧୋଇଯିବ? ଲୋକ ମୂଳ ପ୍ରସଙ୍ଗକୁ ପଚାରୁଛନ୍ତି, ଆଜି ପୁରୁଣା ଭୁବନେଶ୍ୱର ପଚାରୁଛି ତାର ମୂଳ ପ୍ରସଙ୍ଗକୁ, ଯୋଉ ଐତିହ୍ୟ ସଂସ୍କୃତିର କଥା କହୁଛନ୍ତି, ସେ ଐତିହ୍ୟ ସଂସ୍କୃତି କଥା କହିକିରି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଚାଲୁଛି। ଲୋକ ତ ବାଇସ୍କୋପ୍ ଦେଖାନ୍ତି ସିନେମା, ବାଇସ୍କୋପ୍ରେ ଇଏ 23 ବର୍ଷର ସରକାର ବିଜୁ ଜନତା ଦଳ ଇଏ 23 କୋପ୍ ଦେଖଉଛି। ରଙ୍ଗ ବୋଳିକିରି ଖେଳ ନାଁରେ କୋଟି କୋଟି ଟଙ୍କା ଲୁଟୁଛନ୍ତି ଠିକାଦାର ମାନଙ୍କୁ ଲଗେଇକିରି, ତା ଦେହରେ ଯଦି କାଣିଚାଏ ଇଏ ବିନ୍ଦୁସାଗର ଉଦ୍ଧାର ପାଇଁ, କେଦାରଗୌରୀ ଉଦ୍ଧାର ପାଇଁ ଲଗାନ୍ତେ ମଙ୍ଗଳ ହୁଅନ୍ତା ସରକାରଙ୍କର, ଏ କଥା ମନେ ପକେଇବା ପାଇଁ ବିଜେପି ଆଜି ରାଜରାସ୍ତାରେ ଚାଲୁଛି।
सरकार को यही कथा मन पकाई जे जो ऐतिह रही से ऐतिहर सुरक्षा एवं पुनरुद्धार दायित्व सरकार सरकार ए दिगरे कौन पदक्षेप नौना बीजेपी अभियोग कर ये पदयात्रा करुच्ची एवं हॉकी विश्वकप नारे जो भाव सहर को चकाचक कर रंगीन कर